ରାଷ୍ଟ୍ରୀୟ ଶିକ୍ଷାନୀତିରେ କଣ ତିନିଟା ଜିନିଷ କରାଯାଉଛି? ଭାରତରେ ପ୍ରଥମ ଥର କରିକି ଯେଉଁ ପିଲାକୁ ବୟସ 3 ହେଲା ତାକୁ ଶିକ୍ଷାଦାନର ବିଦ୍ୟା ପ୍ରବେଶର ବ୍ୟବସ୍ଥା କରାଯାଉଛି। ବିଦ୍ୟା ସାଙ୍ଗରେ ସେ ଯୋଡ଼ି ହେବ। ତାମାନେ କ'ଣ ଆଜି ଯୋଡ଼ି ହେଇନି, କେଉଁ ଯୋଡ଼ି ହେଇଛୁ? ଗାଁରେ ରହୁଥିବା ଗରିବ ଶ୍ରେଣୀ ପିଲାଟି ଯାଉଛି ଅଙ୍ଗନବାଡ଼ିକୁ। ଅଙ୍ଗନବାଡ଼ିର ଉଦ୍ଦେଶ୍ୟ ଶିକ୍ଷା ନୁହେଁ, ଅଙ୍ଗନବାଡ଼ିର ଉଦ୍ଦେଶ୍ୟ ପୋଷଣ, ନ୍ୟୁଟ୍ରିଅସ୍ ଖାଦ୍ୟ ତାକୁ ଟିକେ ମିଳୁ, ଅଙ୍ଗନବାଡ଼ିର ଉଦ୍ଦେଶ୍ୟ। ତା ସାଙ୍ଗରେ କିଛି ଶିକ୍ଷା ବି ମିଳୁଛି। ସମ୍ପନ୍ନ ଘରର ପିଲାମାନେ ପ୍ଲେ ସ୍କୁଲକୁ ତାଙ୍କ ଛୁଆଙ୍କୁ ପାଠ ପଢ଼ୁଛନ୍ତି। ବୁର୍ଲାରେ କମସେ କମ୍ 5ରୁ କମ୍ ପ୍ଲେ ସ୍କୁଲ ନଥିବ, ଥିବ ନା? 5 ପ୍ଲେ ସ୍କୁଲ ଥିବ। କିନ୍ତୁ ପ୍ରଥମ ଥର କରିକି ରାଷ୍ଟ୍ରୀୟ ଶିକ୍ଷା ନୀତିରେ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି କଲେ ଯେ ଆୟୁ ବର୍ଗ 3 ରୁ 8 ପର୍ଯ୍ୟନ୍ତ, ଏଇ ଯେଉଁ 5 ବର୍ଷ, ଯେଉଁ 5 ବର୍ଷ ବେଳେ ପିଲାର 80% ରୁ 85% ମାଇଣ୍ଡ ଫ୍ରେମ୍ ହେଇଯାଏ, ମେଣ୍ଟାଲ ବ୍ରେନ୍ ଡେଭଲପମେଣ୍ଟ ହେଇଯାଏ, ସେ ସମୟରେ ତାକୁ ଭଲ କଥାରେ ଯୋଡ଼ିବା ପାଇଁ ପଡ଼ିବ। ହେଲା ପ୍ରଥମ ଉପଲବ୍ଧି ନିଷ୍ପତ୍ତି। ଆଉ ତାକୁ ପଢ଼ାଯିବ କହୁଥିଲେ, ମୁଁ ଗୋଟେ ଛୋଟ ପିଲାକୁ ପଚାରିଲି, ସେ ଆଜିକାଲି ତ ଆମ ସବୁ କୌଣସି ଏକ୍ଜିବିସନକୁ ଗଲେ ତାଙ୍କୁ ଶିଖାଯାଇଥାଏ କ'ଣଟା କହିବ, ଅତିଥି ଆସିଲେ କ'ଣଟା କହିବ। ଗୋଟେ ଟେପ୍ ରେକର୍ଡର୍ ବାଜେ, କିଛି ପିଲା ଟେପ୍ ରେକର୍ଡର୍ ବଜାନ୍ତି, କିଛି ପିଲା ଇନୋଭେସନ୍ ବି କରନ୍ତି। ସେଇ କମ୍ୟୁନିକେସନରେ ଜଣାପଡ଼ିଯାଏ ଟେପ୍ ରେକର୍ଡର୍ କେଉଁଟା, ଇନୋଭେସନ୍ କେଉଁଟା। ମୁଁ ଗୋଟେ ପିଲାକୁ ପଚାରିଲି ଯେ ତୋତେ ବୁଝେଇବା ପାଇଁ ସୁବିଧା କେଉଁଟା, ମୋତେ ତୁ ବୁଝେଇଲୁ ଇଂଲିଶରେ, ଏଇଟା ତୁ ବୁଝିଲୁ କେମିତି, ଓଡ଼ିଆରେ ବୁଝିଲୁ ନା ଇଂଲିଶରେ ବୁଝିଲୁ? ବୁଝିଲି ଓଡ଼ିଆରେ, ବୁଝିଲା ସେ ଓଡ଼ିଆରେ, କହୁଛି ଇଂଲିଶରେ। କ'ଣ ପାଇଁ? ଆକୁ ଟିକେ ଆସିଲା ପରେ ଆଉ ଜଣେ ଛୋଟ ଝିଅଙ୍କୁ ପଢ଼ାଉଥିବା ଶିକ୍ଷୟତ୍ରୀ କହିଲେ, ଆଜ୍ଞା ଆଜ୍ଞା ଚାଲୁଛି ଇଂଲିଶ, ବିଲକୁଲ ସେ ଭ୍ରମରେ ଅଛନ୍ତି ଆପଣମାନେ। APJ ଅବଦୁଲ କାଲାମଙ୍କୁ ଉଦାହରଣ ମୁଁ ଦେବି, ବହୁତ ପୁରୁଣା କଥା କହିବିନି ମୁଁ। APJ ଅବଦୁଲ କାଲାମଙ୍କର ବାପା ତୁ ଇଂଲିଶରେ ପଢ଼ିନଥିଲେ, ତାମିଲ ଭାଷାରେ ପଢ଼ିଥିଲେ। ତାମିଲ ଭାଷାରୁ ପଢ଼ିକି ସିଏ ପୃଥିବୀର ବଡ଼ ବୈଜ୍ଞାନିକ ହେଲେ। ଚାଇନା, ଜାପାନ, ଜର୍ମାନ 3ଟି ଇଞ୍ଜିନିୟରିଂ କାପାସିଟିର ବହୁତ ବଡ଼ ବଡ଼ ଦେଶ, ଇଂଲିଶ ଜାଣିନାହାନ୍ତି। ଆମ ଦେଶରେ ଟୋଟାଲ ପପୁଲେସନର 7-8% ଲୋକ ଇଂଲିଶ ସାଙ୍ଗେ ଯୋଡ଼ି ହେଇକି ଅଛନ୍ତି। ହୀରାକୁଦର ମାଟିବନ୍ଧ ବନେଇଥିବା ଲୋକମାନେ ଇଂଲିଶ ଜାଣିନଥିଲେ। ବୀର ସୁରେନ୍ଦ୍ର ସାଏ ଯେଉଁ ଖଣ୍ଡାରେ ଲଢ଼ିଥିଲେ ଇଂରେଜମାନଙ୍କ ସାଙ୍ଗରେ, ତାଙ୍କ ଖଣ୍ଡା ବନେଇବା ଲୋକ ଇଂଲିଶ ଜାଣିନଥିଲା। ଗଙ୍ଗାଧର ମେହେର ଯେଉଁ ସାହିତ୍ୟ ତିଆରି କଲେ, କୌଣସି କମ୍ପଲସନ୍ ନଥିଲା ଇଂଲିଶ ଜାଣିବାର। ଆଉ ଆଜି ବି ଗଙ୍ଗାଧର ମେହେର ତାକୁ ଯିବି ଜିନିଷରେ, ସନ୍ଥ କବି ଭୀମ ଭୋଇ ଗୋଟିଏ ଉକ୍ତି ଲେଖିଲେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନକେ ପଡ଼ିଥାଉ ଜଗତ ଉଦାରୁ। ଇଏ ଫିଲୋସଫିରେ ଏତେ ତାକତ ଥିଲା ଯେ ତାକୁ ଆଜି ୟୁନାଇଟେଡ୍ ନେସନ୍ସ ତାର ଫଳକରେ ଲେଖିଛି, ଇଂଲିଶରେ ଲେଖା ହେଇନି ସେଟା।